ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଓ ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ବ୍ରହ୍ମପୁର ମହାନଗରରେ ପରିଲକ୍ଷିତ ହୋଇଥିଲା। ସହରର ମୁଖ୍ୟ ରାସ୍ତାଗୁଡ଼ିକ ଶୂନଶାନ ହୋଇପଡ଼ିଥିଲା। ସୋମବାର ସକାଳୁ ଉଭୟ ଦଳର ସଦସ୍ୟମାନେ ପୃଥକ ପୃଥକ ଭାବେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ପହଞ୍ଚି ସେଠାରେ ରେଳରୋକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଟ୍ରେନ୍ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏଠାରେ ପୁଲିସ୍ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଂଗ୍ରେସର କାର୍ଯ୍ୟକାରୀ ସଭାପତି ଦୀପକ ପଟ୍ଟନାୟକ, ପୀତବାସ ପଣ୍ଡା, ବୃନ୍ଦାବନ ଖଟେଇ ଓ ମହାନଗର ସଭାପତି ପ୍ରମୋଦ ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ସେହିପରି ସିପିଆଇ ନେତା ପ୍ରକାଶ ପାତ୍ର, ସିପିଏମ୍ ନେତା ବସନ୍ତ ନନ୍ଦ, ଯୁଧିଷ୍ଠିର ବେହେରା, ବାବୁଲା ନାୟକ, ଏସ୍ୟୁସିଆଇର ସୋମନାଥ ବେହେରା, ଶିବାନୀ ଶଙ୍କର ମିଶ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ଭାର ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି କରାଯାଉଥିବା ଯୋଗୁଁ ଏଠାରେ ଆନ୍ଦୋଳନରତ ନେତାମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଆଜି ସମଗ୍ର ଭାରତବର୍ଷରେ ପାଞ୍ଚ ଗୋଟି ବାମପନ୍ଥୀ ଦଳ ନେତୃତ୍ୱରେ ଭାରତ ବନ୍ଦ ଏହି ପାଳନ ହେଉଛି। ଏଠି ବ୍ରହ୍ମପୁରରେ ଆମେ ରେଳ ରୋକ କରିଛୁ। ଆଜି ଯେଉଁ ଦରଦାମ ବୃଦ୍ଧି ଘଟି ଚାଲିଛି, ବେକାର ସମସ୍ୟାର ସମାଧାନ ସରକାର କରୁନାହାନ୍ତି, ନିଯୁକ୍ତିର ସୁଯୋଗ ସୃଷ୍ଟି କରୁନାହାନ୍ତି। ଅନ୍ୟପଟେ ତୈଳ ଦର, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ର ଦର ଆକାଶ ଛୁଆଁ ହୋଇଛି। ଗୋଟେ ବର୍ଷ ଭିତରେ, ଚାରି ବର୍ଷ ଭିତରେ 22 ଥର ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେଉଛି, ଫଳରେ ନିତ୍ୟ ବ୍ୟବହୃତ ଜିନିଷର ଦରଦାମ ବଢ଼ୁଛି। ଏହା ଲୋକଙ୍କୁ ଦୁର୍ବିଷହ କରିପକାଇଛି। ଖଟିକିଆ ମେହନତୀ ଚାଷୀ ମୂଲିଆ ଏଥିରେ ପ୍ରବଳ ଭାବରେ ଏଫେକ୍ଟେଡ୍ ହେଉଛନ୍ତି। ସେଥିପାଇଁ ସମସ୍ତ ଜନସାଧାରଣ ଏହି ଆନ୍ଦୋଳନକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି। ଆଜି କେବଳ ବ୍ରହ୍ମପୁର ସହର ନୁହେଁ, ସମଗ୍ର ଭାରତବର୍ଷରେ ବନ୍ଦ ସଫଳ ହୋଇଛି। ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନରେ ରେଳ ରୋକ ହେଉଛି ଏବଂ ସମଗ୍ର ବ୍ରହ୍ମପୁର ସହରରେ ବାମପନ୍ଥୀ ଦଳର ନେତା ଏବଂ କର୍ମୀମାନେ ବିଭିନ୍ନ ଅଫିସ ଦପ୍ତର ଯାଇ ପିକେଟିଂ କରିବେ ଏବଂ ସ୍ୱତଃସ୍ଫୁର୍ତ୍ତ ଭାବରେ ବନ୍ଦ, ଜନସାଧାରଣ ଯେହେତୁ ଏ ବନ୍ଦକୁ ସମର୍ଥନ କରୁଛନ୍ତି, ଆମକୁ ବନ୍ଦ କରିବାର କୌଣସି ଆବଶ୍ୟକତା ପଡ଼ିବନି। ଆପେ ଆପେ ସମଗ୍ର ବ୍ରହ୍ମପୁର ସହର, ସମଗ୍ର ଭାରତବର୍ଷ ବନ୍ଦ ହୋଇଯାଇଛି। ଯେ ସମଗ୍ର ଦେଶରେ ବାମପନ୍ଥ ଦଳମାନେ ଯେଉଁ ଭାରତ ବନ୍ଦରେ ଆହ୍ୱାନ ଦେଇଛନ୍ତି, ମୁଖ୍ୟତଃ ଭାବେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଭାରତ ବନ୍ଦ ହୋଇଛି ଏବଂ ଏ ବନ୍ଦ ନିଶ୍ଚିତ ଭାବେ ସଫଳ ହୋଇଛି। ଆଜି ଏ ସଫଳତାରୁ ବର୍ତ୍ତମାନ ମୋଦି ସରକାର ଶିକ୍ଷା ନେବା ଦରକାର ଯେ କିଭଳି ଭାବରେ ଆଜି ସମଗ୍ର ଦେଶର ଜନଔଷଧି ସେ ଫାଟି ପଡ଼ୁଛି କେନ୍ଦ୍ର ସରକାର ବିରୁଦ୍ଧରେ। ଏବଂ ଆଜି ଯେତେବେଳେ ଦେଖୁଛନ୍ତି ଆପଣମାନେ ତୈଳ ଦର ବଢ଼ୁଛି, ବେକାରୀ ବଢ଼ୁଛି, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ୁଛି, ଚାଷୀ ଆତ୍ମହତ୍ୟା ବଢ଼ୁଛି ଏବଂ ବିଶେଷ କରି ଆମ ଦେଶର ଅର୍ଥନୀତି ଆଜି ବିପର୍ଯ୍ୟୟ ସ୍ତରକୁ ଯାଇଛି, ତେଣୁ ଏହା ବିରୁଦ୍ଧରେ ଆଜି ସମଗ୍ର ଦେଶରେ ଏଭଳି ଏକ ଦେଶପ୍ରେମୀ ଆନ୍ଦୋଳନ, ଏକ ଐତିହାସିକ ଭାରତ ବନ୍ଦ ଆନ୍ଦୋଳନ ଆଜି ସମଗ୍ର ଦେଶରେ ପାଳନ ହୋଇଛି ଏବଂ ତାକୁ ମଧ୍ୟ ସଫଳ ବର୍ତ୍ତମାନ ଯାଉଛି।